ଆଜି 14/3/2023 SA-2 ଦଶମ ଶ୍ରେଣୀ SA-2 ସଂସ୍କୃତ ସେଟ୍ B ର ଅବଜେକ୍ଟିଭ ଆନ୍ସର କି ଦେଖିବା। 1 ନମ୍ବର ସି, 2 ନମ୍ବର ସି, 3 ନମ୍ବର ଡି, 4 ନମ୍ବର ବି, 5 ନମ୍ବର ବି, 6 ନମ୍ବର ଏ, 7 ନମ୍ବର ବି, 8 ନମ୍ବର ଡି, 9 ନମ୍ବର ବି, 10 ନମ୍ବର ଏ, 11 ନମ୍ବର ବି, 12 ନମ୍ବର ବି, 13 ନମ୍ବର ବି, 14 ନମ୍ବର ବି, 15 ନମ୍ବର ବି, 16 ନମ୍ବର ଏ, 17 ନମ୍ବର ସି, 18 ନମ୍ବର ଡି, 19 ନମ୍ବର ଡି, 20 ନମ୍ବର ଏ, 21 ନମ୍ବର ସି, 22 ନମ୍ବର ଏ, 23 ନମ୍ବର ବି, 24 ନମ୍ବର ବି, 25 ନମ୍ବର ଏ, 26 ନମ୍ବର ସି, 27 ନମ୍ବର ଏ, 28 ନମ୍ବର ସି, 29 ନମ୍ବର ଡି, 30 ନମ୍ବର ଡି, 31 ନମ୍ବର ସି, 32 ନମ୍ବର ବି, 33 ନମ୍ବର ସି, 34 ନମ୍ବର ବି, 35 ନମ୍ବର ଏ, 36 ନମ୍ବର ବି, 37 ନମ୍ବର ବି, 38 ନମ୍ବର ଏ, 39 ନମ୍ବର ସି, 40 ନମ୍ବର ବି, 41 ନମ୍ବର ଡି, 42 ନମ୍ବର ସି, 43 ନମ୍ବର ବି, 44 ନମ୍ବର ବି, 45 ନମ୍ବର ବି, 46 ନମ୍ବର ସି, 47 ନମ୍ବର ସି, 48 ନମ୍ବର ଏ, 49 ନମ୍ବର ବି, 50 ନମ୍ବର ଏ।